ଫାଲ୍ଗୁନ ମାସ କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିକୁ ମହାଶିବରାତ୍ରି ବା ଜାଗର ଅମାବାସ୍ୟା ବୋଲି କୁହାଯାଏ। ମହାଶିବରାତ୍ରି କାହିଁକି ପାଳନ କରାଯାଏ, ସେପରି କୌଣସି ନିର୍ଦ୍ଦିଷ୍ଟ କାରଣ ନଥିଲେ ମଧ୍ୟ ଏହି ଦିନ ଶିବ ଏବଂ ଦକ୍ଷ କନ୍ୟା ସତୀଙ୍କ ବିବାହ ହୋଇଥିଲା ବୋଲି ଶିବ ପୁରାଣ କୁହେ। ତେବେ ଏହି ଦିନ ଉପବାସ ରହି ରାତ୍ର ଉଜାଗର ହୋଇ ଶିବ ଦର୍ଶନ କରି ମହାଦୀପ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ତେବେ ଏହି ଦିନ ଉପବାସ ରହି ରାତ୍ର ଉଜାଗର ହେବାର କାରଣ ସମ୍ବନ୍ଧରେ ଏହି ଭିଡ଼ିଓଟିରେ ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନାଲିରେ ଲେଖା ଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହି ଦିନ ସାରା ସଂସାର ଶିବମୟ ହୋଇଉଠେ। ପ୍ରତ୍ୟେକ ଶିବ ମନ୍ଦିର ଆଖିଦୃଶିଆ ରଙ୍ଗ ବେରଙ୍ଗରେ ସଜାଇ ହୋଇଥାଏ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ସେ ସମସ୍ତ ଜ୍ଞାନ ଓ ପ୍ରଜ୍ଞାର ଆଧାର। ସେ ଆଦର୍ଶ ଯୋଗୀ ଓ ତେଜସ୍ୱିନୀ। ସେ ସତ୍ୟ, ସେ ଶିବ, ସେ ସୁନ୍ଦର, ସେ ମହାଦେବ, ସେ ଆଶୁତୋଷ, ମହେଶ୍ୱର, ମଙ୍ଗଳମୟ ତ୍ରିଲୋଚନ। ସମସ୍ତ ପ୍ରାଣୀଙ୍କ ସର୍ବକୁଶଳରେ କାରଣ ସେ ହେଉଛନ୍ତି କୋପେବର ନହେଲେ ତପେବର। ଶିବଙ୍କ ସାନ୍ନିଧ୍ୟ ପାଇବା ପାଇଁ କଠୋର ତପସ୍ୟା କରିବାକୁ ପଡ଼େ। ଏହି ଦିନ ଆମେ ଉପବାସ ରହି ଜାଗର ଦୀପ ଜାଳିଲେ ଆମର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି କୁହାଯାଏ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଏହି ଭୋଳା ବାବାଙ୍କ ଆଶୀର୍ବାଦ କାମନା କରିଥାନ୍ତି, କିନ୍ତୁ ସମସ୍ତେ ପାଇପାରନ୍ତି ନାହିଁ। କାରଣ ଯେଉଁମାନେ ଉପବାସ କରି ରାତ୍ର ଉଜାଗର ରହି ଜାଗର ଦୀପ ଜଳାଇ ବାବାଙ୍କୁ ପ୍ରାର୍ଥନା କରିଥାନ୍ତି, କେବଳ ସେଇମାନେ ହିଁ ଭୋଳା ବାବାଙ୍କ କୃପା ଲାଭ କରିଥାନ୍ତି। ଋଷିମୁନିମାନେ ସମସ୍ତ ଆଧ୍ୟାତ୍ମିକ ଅନୁଷ୍ଠାନ ମାନଙ୍କରେ ଉପବାସକୁ ମହତ୍ତ୍ୱପୂର୍ଣ୍ଣ ମାନନ୍ତି। ତେଣୁ ଆଧ୍ୟାତ୍ମିକ ସାଧନା ପାଇଁ ଉପବାସ ହିଁ ନିତ୍ୟାନ୍ତ ଆବଶ୍ୟକ। ଉପବାସ ସହ ରାତ୍ର ଜାଗରଣର ମହତ୍ତ୍ୱ ଉପରେ ସନ୍ଥମାନେ କୁହନ୍ତି, ୟାନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂୟମୀ। ଅର୍ଥାତ ଉପାସନା ଦ୍ୱାରା ମନ ଓ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ କରିପାରୁଥିବା ବ୍ୟକ୍ତି ହିଁ ରାତିରେ ଉଜାଗର ରହି ନିଜର ଲକ୍ଷ୍ୟକୁ ପାଇବା ପାଇଁ ସକ୍ଷମ ଅଟେ। ଅର୍ଥାତ ଶିବ ଉପାସନା ପାଇଁ ଉପବାସ ଏବଂ ରାତ୍ରି ଜାଗରଣ ଉପଯୁକ୍ତ ଅଟେ। ରାତ୍ରି ପ୍ରିୟ ଶିବଙ୍କୁ ସାକ୍ଷାତ କରିବାର ସମୟ ରାତ୍ରି ହିଁ ଉପଯୁକ୍ତ ସମୟ ରହୁଛି। ଓମ୍ ବାବା ଭୋଳାନାଥ।